আর কেতে দিন হিন্তি বিন্তি করবে পুলিয়াটে বনাবা লাগি গুহারি করি করি বছর উপরে বছর বিতলা গুমুস্তা সাজলে রাজনেতা নু প্রশাসনিক অধিকারী শেষকে নিজর উদ্যম থি নিজর সুবিধা করিছন ইন্দ্রাবতী মুখ্যা কেনাল উপরে গুটে নাইসে দুই দুইটা কাঠর পুলিয়া করি কি চর্চারে কলাহান্ডি জেলা জুনাগড় ব্লকর রণপুর গাঁ লোকে দেখুন রিপোর্ট। ହିନ୍ତି ବିନ୍ତି ଉତାରୁ ବି ନାଇଁ ଶୁଣିଲା ପ୍ରଶାସନ ପୁଲିଆଟେ ବନାବାର କି ପଛର ଉପରେ ପଛର ବିତଲା ଗୁମସ୍ତା ସାଜିଲେ ରାଜନେତା ନୁ ପ୍ରଶାସନିକ ଅଧିକାରୀ ହାୟର ଗୁହାର ଉତାରୁ ନିଜର ଉଦ୍ୟମତି ନିଜର କଲେ ସୁବିଧା ଇନ୍ଦ୍ରାବତୀ ମୁଖ୍ୟା କେନାଲ ଉପରେ ବନାଲେ କାଠର ପୁଲିଆ ଜନତା ଦରବାରରେ ଦୋଷୀ ସାଜିଲେ ଶାସକ ପ୍ରଶାସକ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ରଣପୁର ଗାଁକେ ଲାଗିକିନା ଇନ୍ଦ୍ରାବତୀ ବାମ ଦକ୍ଷିଣ ମୁଖ୍ୟା କେନାଲ ଯାଇଛି କେନାଲକେ ବନାବାର କି ବହୁତ ବଛର ହେଇଯାଇଥିଲେ ବି କେନାଲ ଉପରେ ପୁଲିଆଟେ ବନା ହେଇନିପାରିଲା ଯାହାଲାଗି ହଇରାଣ ହେଉଥିଲେ ରଣପୁର ଗାଁର ଯୋଜନାପଡ଼ା ଆର୍ ଝାଙ୍କରପଡ଼ା ଲୋକମାନେ ବହୁତ ବଛର ହେବା ମୁଖ୍ୟା କେନାଲଟି ପୁଲିଆଟେ ବନାବା ଲାଗି ରାଜନେତା ନୁ ଇନ୍ଦ୍ରାବତୀ ବିଭାଗୀୟ ଅଧିକାରୀ ତକ ସମକେ ଗୁହାରି କରିଛନ୍ ହେଲେ କିଏ ନାଇଁ ଶୁଣବାନୁ ସେସ୍କେ ନିଜେ ଦୁଇଟା କାଠର ପୁଲିଆ କରିକି ସରକାରକୁ ମୁଁ ତୋର ଜବାବ ଦେଇଛନ୍ ଏଟା ତ ବାପା ଆମକେ ଯିବାକୁ ଅସୁବିଧା କେତେ ହଉଛେ ନା ଝାଡ଼ା ଯାଉଛୁ ଆମେ ତ ଗରିବ ଲୋକ କାଠଖଣା ଆଣି ଯାଉଛୁ କାଠଖଣା ଆଣିକରି ପେନ୍ ବାସି ଗଲେ ତ ବୋହଲେ ବି ନେଇ ଯାଉଛେ କାଠ ନା ବୁଡ଼ି ଯାଉଛୁ ପେନ୍ ନେ ଇ ଲୋକ ଆମକୁ ପୋଲ ଗୋଟେ ଦେବାର କଥା ଆମକୁ ନିହାତି ଦରକାର ଆମକୁ ଏଇ କେନାଲ ହେଲା ଦିନ ଆମ ବେଶୀ ଅସୁବିଧା ହେଉଛି 200-300 ଘର ହେବେ ଆଉ ଯାହା ଆସ କରିଥିନୁ ନେଇ ସବୁ ଲୋକ ପ୍ରଶାସନ ମାନଙ୍କୁ ଜଣାଲୁ ନେଇ ହେଇପାରିଲା ଲାଷ୍ଟକେ ଆମେ ନିଜେ ପୋଲ ଗୋଟେ ତିଆରି କରୁ କାଠର ପୋଲ ଆଉ ପ୍ରେଗନେଣ୍ଟ ପେସେଣ୍ଟ ମାନଙ୍କୁ ବି ନେଲେ ସେ ପାଣିରେ ଆବାର ପଡ଼ୁଥିଲା ଛୁଆ ଗୋଟେ ଜନ୍ମ ହେଲେ ବି ସେନେକା ଆବାର ପଡ଼ୁଥିଲା ମାନେ ଗୋଟେ ମରିଗଲେ ବି ସେନେକା ଆବାର ପଡ଼ୁଥିଲା ସେଥିର୍ ଲାଗି ଆମେ ଆଜ୍ଞା ନିଜେ ପୋଲ ଗୋଟେ ତିଆରି କରିଛୁ ଦୁଇଟା ପଡ଼ାନେ ପାଖାପାଖି ହଜାରେ ନୁ ଉପର ଲୋକ ରହୁଥିବାର ବେଳେ କେନାଲକେ ଲାଗିକିନା ପ୍ରାୟ 200 ଅଧିକା ଚାଷ ଏକର ଜମି ରହିଛି ଚାଷ ଲାଗି ଦିନ ଲୋକମାନଙ୍କୁ ମୁଖ୍ୟା କେନାଲ ଦେଇକିନା ଯିବାକେ ପଡ଼ିଥିସି ଖରାଦିନେ ତ ଏତେ ଅସୁବିଧା ନାଇଁ ହୁଏ ହେଲେ ବର୍ଷା ଦିନ ହେଲେ ଡରି ଡରି କେନାଲ ପାର ହେସନ୍ ଇନ ଲୋକମାନେ ବେଶିକିନା ଇନ ପଢ଼ୁଥିବା ସ୍କୁଲ ଅଙ୍ଗନୱାଡ଼ି ଛାତ୍ରଛାତ୍ରୀ ଆର୍ ରୋଗୀମାନେ ଜହ ଅସୁବିଧାର ସାମ୍ନା କରସନ୍ ବାବା ଆମେ ଏଇ ପୋଲ ବନେଇଛୁଁ ଯେ ଏବେ ଦେଖ ଆମକେ ଖୁବ୍ ଅସୁବିଧା ଆମେ କ୍ଷେତ ଖଲା ଯାଉଛୁଁ ଆସି ନେଇ ପାରୁଛୁଁ କେଁଟା ଯେ ବିଡ଼ିଓକେ କହିନୁ ସରପଞ୍ଚକେ କହିନୁ କିଏ ତ ନେଇ ମାନିଲେ ଆର୍ କେନ୍ତା କର୍ମୁ ବୋଲିକରି ପୋଲ ଗୋଟେ ବନେଇ କରି ନେଇସି କାଠଟା ଏଇଟା ରହିବା କେ ଦୁଇ ଦିନ ଲାଗୁ ମୋର ଜାନବାରେ 20-30 ବର୍ଷ ହେଲା ନା ଏଇ ଅସୁବିଧା ଇ 200 ଲୋକ ଭୋଗି କରି ଆସୁଛନ୍ ଆର୍ ସେଆଡ଼େ ଆମର ଇଆଡ଼ର ଲୋକ ବି ତାଙ୍କର ଜମିବାଡ଼ି ବି ଅଛି ଯିବା ଆବା ଲାଗି ବି ସବୁ ଅସୁବିଧା ସିଆଡ଼ ଲୋକ ବି ଏନେ ଆବା ଲାଗି ଅସୁବିଧା ଏତେ ପ୍ରୋବ୍ଲେମ୍ ହେଉଛି ଇତି ଗୋଟେ ନିହାତି ଗୋଟେ ବ୍ରିଜ୍ ଗୋଟେ କରବାର ଦରକାର ଆର୍ ବ୍ରିଜ୍ ନେଇ ହେଲା ପତେ ଇମାନେ ଇ 200-300 ପରିବାର ଏନ୍ତା ଏକା ଅସୁବିଧାରେ ଏକା ଭୋଗୁଥିବେ ଆଜ୍ଞା କେନାଲ କି ଲାଗିକିନା ବେସରକାରୀ ଜମି ଥିଲେ ଜମି ମାଫିଆଙ୍କ ସଙ୍ଗେ ସଲାସୁତୁରା କରିକିନା ବିଭାଗୀୟ ଅଧିକାରୀମାନେ କେନାଲ ଉପରେ ପୁଲିଆ ବନେଇ ଦେଉଛନ୍ ହେଲେ ସାଧାରଣ ମନୁଷ୍ୟ ଲାଗି ପୁଲିଆଟେ ବନେଇ ନେପାରିଲେ ଇହାଦେ ଚଲବା ଲାଗି ତ ଲୋକେ କାଠର ପୁଲିଆଟେ ବନେଇ ଦେଲେ ହେଲେ ପ୍ରଶାସନ କେବେ ଇମାନଙ୍କ ଲାଗି ସ୍ଥାୟୀ ପୁଲିଆ ବନାବା ଦେଖବାକେ ବାକି ରହିଲା କଳାହାଣ୍ଡି ଜୁନାଗଡ଼ କୁମାର ମଣିଦୁର୍ଗାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।